ସୀମାନ୍ତରେ ବିଶୃଙ୍ଖଳା ବରଦାସ୍ତ କରାଯିବ ବୋଲି ଗୃହରେ ଏଲ୍ଏସ୍ସି ସ୍ଥିତି ନେଇ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ ଦେଶର ଅଖଣ୍ଡତା ରକ୍ଷା କରିବାକୁ ଆମେ ପ୍ରତିଜ୍ଞାବଦ୍ଧ ଚୀନ୍କୁ ଉଚିତ ଜବାବ ଦେଇଛି ଭାରତୀୟ ସେନା ରାଜ୍ୟରେ କୋଭିଡ୍ ପରିଚାଳନା ନେଇ ବର୍ଷିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଲେ ଟ୍ୱିନ୍ ସିଟିରେ ଭୟଙ୍କର ହେଲାଣି ସ୍ଥିତି ଏଯାଏ ପଶୁନି ସରକାରଙ୍କ ଚେତା ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦାବି ରାଜଧାନୀରେ ଚାଞ୍ଚଲ୍ୟ ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ମାଆକୁ ନିର୍ମମ ହତ୍ୟା ମାଆର ଅତ୍ୟାଚାର ସହି ନପାରି ଦୁଇ ପୁଅ ହତ୍ୟା କରିଥିବା ଅଭିଯୋଗ ରାଜ୍ୟରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍ ଆଜି 4241 ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟାଇନ୍ 2502 ସ୍ଥାନୀୟ ସଂକ୍ରମଣ 1739 ଖୋର୍ଦ୍ଧାରେ ସର୍ବାଧିକ 647 ସେପଟେ ପୁଣି ତେର ମୁଣ୍ଡ ନେଇଛି ମହାମାରୀ ଓଡ଼ିଶାରେ ବନାଞ୍ଚଳ ବୁଲୁଛନ୍ତି 6 ଜଣିଆ କେନ୍ଦ୍ରୀୟ ଟିମ୍ ଯାଜପୁର ଦଶରଥପୁର ଏବଂ ବରୀର କେନ୍ଦ୍ରୀୟ ଟିମ୍ର ସ୍ଥିତି ଆକଳନ ଏପଟେ ପୁରୀରେ ବନାଞ୍ଚଳ ପରିଦର୍ଶନ କରୁଛି ଅନ୍ୟ ଏକ ଟିମ୍ ରାଜ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ କେନ୍ଦ୍ରକୁ ଦେବେ ରିପୋର୍ଟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ 70 ବର୍ଷ ବସ୍ରେ ପାଦ ଦେଲେ ମୋଦି ସୋସିଆଲ୍ ମିଡିଆରେ ଛୁଟିଲା ଶୁଭେଚ୍ଛାର ସୁଅ ଦେଶର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ ଜମ୍ମୁ କାଶ୍ମୀର ଶ୍ରୀନଗର ବାଟାମାଲୁ ଅଞ୍ଚଳରେ ଏନ୍କାଉଣ୍ଟର ସୁରକ୍ଷା ବାହିନୀଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଏବଂ ଆଜି ପବିତ୍ର ମହାଳୟା ଶ୍ରାଦ୍ଧ ଲିଙ୍ଗରାଜ ମନ୍ଦିରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ସେପଟେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଆଜି ହେଲେ କରୋନା ଲାଗି ଭକ୍ତଙ୍କୁ ଦର୍ଶନ ମନା ଫେସବୁକ୍ରେ ମାଙ୍କୁ ଦର୍ଶନ ବ୍ୟବସ୍ଥା